ଖୁସି ବି ଅଛି ଆଜି ଏତେ ବଡ଼ ମଞ୍ଚରେ ପହଞ୍ଚିକି। ମୋ ସ୍ୱପ୍ନ ଥିଲା ଛୋଟ ବେଳଠୁ, ଆଉ ଆଜି ଏତେ ବଡ଼ ମଞ୍ଚରେ ପହଞ୍ଚିକି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ପ୍ଲାନିଂ ଅଛି କି ଆମେ ନୂଆ ଗୀତ ନେଇକି ଆସିବୁ, ଆମର ନୂଆ ଗୀତ ବି ଜଲ୍ଦି ଆସିବ, ଆମେ ନୂଆ ଗୀତ ପାଇଁ ପ୍ରିପାରେସନ୍ ଚାଲୁ କରିବୁ। ମୁଁ ଯେମିତି କୋରିଆକୁ ଯିବି ସେମିତି ଆମେ ପ୍ରିପାରେସନ୍ ଚାଲୁ ହେବ, ଆଉ ଆଗକୁ ଆମେ ବହୁତ ସାରା ଜିନିଷ ଆଣିବୁ, କନସର୍ଟ ହେବ, ବହୁତ କିଛି ଜିନିଷ ଅଛି, ତ ଆମର ପ୍ଲାନ୍ ଏହା ଅଛି। ଶ୍ରେୟ କାହାକୁ ଦେବେ? ଶ୍ରେୟା ଯେଉଁଠି ଆଜି ପହଞ୍ଚିଛି ତାର ଶ୍ରେୟ କାହାକୁ? ନିଶ୍ଚୟ ମୋ ପରିବାରମାନଙ୍କୁ ଦେବି, ମୋ ଫ୍ୟାମିଲି, ମୋର ବାପା ମା, ମୋ ବାପୁ, ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ଏତିକି ଯାଏଁ ପହଞ୍ଚିଛି। ମୋ ଦେଇ ଯିଏ ଭୁବନେଶ୍ୱର ଅଛନ୍ତି, ମୋ କଜିନ୍ ସିଷ୍ଟର, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ତାଙ୍କ ପାଇଁ ହିଁ ମୁଁ ଆଜି ମୋ ଫ୍ୟାମିଲି ପାଇଁ ହିଁ ମୁଁ ଆଗକୁ ପହଞ୍ଚିଛି, ଏତେ ବଡ଼ ମଞ୍ଚରେ ପହଞ୍ଚିଛି, ତ ନିଶ୍ଚୟ ମୁଁ ତାଙ୍କୁ ଶେୟର ଦେବାକୁ ଚାହିଁ। ମୁଁ ଏହାକୁ କହିବାକୁ ଚାହିଁବି କି ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିବା ପାଇଁ, ଆଉ ଆପଣଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ବଡ଼ ମଞ୍ଚରେ ପହଞ୍ଚିଛି। ଆଗକୁ ବି ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆଉ ଆମେ ବହୁତ ଭଲ ଭଲ ପରଫର୍ମାନ୍ସ ଆଉ ଭଲ ଭଲ ମଞ୍ଚ ଦେଖାଇବୁ, ଆଉ ଭଲ ଭଲ ଗୀତ ସାଙ୍ଗରେ ଆସିବୁ। ମୁଁ ଛୋଟ ମୋର ଜନ୍ମ ରାଉରକେଲାରେ ହୁଏ, ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ କଷ୍ଟ ଥିଲା ଛୋଟ ବେଳଠୁ ଏଇଠୁ ବାହାରିବା, ଛୋଟ ଜାଗାରୁ ବାହାରିବା ବହୁତ କଷ୍ଟ ଥିଲା, ଜର୍ଣ୍ଣିଟା ସବୁବେଳେ ଯିବା ଆସା କରିବା ବି ବହୁତ କଷ୍ଟ ଥିଲା। ଏଇଠୁ ମୁଁ ଡ୍ୟାନ୍ସ ଶିଖିଛି, ଏଇଠୁ ମୁଁ ବହୁତ କିଛି ଶିଖିଛି, ତ ବହୁତ କଷ୍ଟ ଥିଲା ସେତେବେଳେ, ଲେକିନ୍ ବାପା ମାଆ, କମ୍ପାନୀମାନେ ସମସ୍ତେ ମୋତେ ବହୁତ ହେଲ୍ପ କଲେ, ସେଥିପାଇଁ ମୁଁ ଆଜି ସେତିକି ମଞ୍ଚରେ ପହଞ୍ଚିଛି। ମୁଁ ଏବେ 7 ବର୍ଷ ହେଲାଣି ମୁଁ ଡ୍ୟାନ୍ସ ଶିଖୁଥିଲି, ଆଉ ମୁଁ ଛୋଟବେଳେ ଆଗ ମୁଁ ୱାନ୍ ଆଣ୍ଡ ହାଫ୍ ଏନ୍ ଇୟର୍ସ ପାଇଁ ମୁଁ ଓଡ଼ିଶୀ ଶିଖିଲି ଫାର୍ଷ୍ଟ, ଆଣ୍ଡ ଦେନ୍ ଆଇ ଷ୍ଟାର୍ଟେଡ୍ ଲର୍ଣ୍ଣିଂ ମଡର୍ଣ୍ଣ ଡ୍ୟାନ୍ସ ଫର୍ମସ୍। ତାପରେ ମଡର୍ଣ୍ଣ ଡ୍ୟାନ୍ସ ଫର୍ମସ୍ ଯେତେବେଳେ ଶିଖୁଥିଲି ସେତେବେଳେ ମୁଁ ହିପ୍ହପ୍ ଶିଖିଲି, କଣ୍ଟେମ୍ପରି ଶିଖିଲି, ନୂଆ ନୂଆ ଷ୍ଟାଇଲ୍ ଷ୍ଟାର୍ଟ କଲି, ଆଉ ମୁଁ ସବୁବେଳେ ଫୋକସ୍ କଲି କି ମୋ ମିଷ୍ଟେକ୍ସ କ'ଣ, ସବୁବେଳେ ଫୋକସ୍ କଲି କି ମୋତେ କ'ଣ ଇମ୍ପ୍ରୁଭ୍ କରାଯାଇଛି, ତ ମୁଁ ସବୁବେଳେ ନିଜକୁ ରେକର୍ଡ କରୁଥିଲି, ଆଉ ମୁଁ ଦେଖୁଥିଲି କି ମୋର କ'ଣ ମିଷ୍ଟେକ୍ସ ଅଛି, ଆଉ ମୁଁ ତାକୁ ରେଗୁଲାର ପ୍ରାକ୍ଟିସ୍ କରୁଥିଲି ଯବ ତକ୍ ସେଇଟା ପରଫେକ୍ଟ ନା ହେଇଯାଉ, ଆଟ୍ଲିଷ୍ଟ ଲାଇକ୍ 90% ପରଫେକ୍ଟନେସ୍ ନ ହେଇଯାଉ। ତ ମୁଁ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥିଲି, ଆଉ ସେଥିପାଇଁ ମୋତେ ଲାଗୁଛି ଅଟକେ ଅଛି, ବଟ୍ ଷ୍ଟିଲ୍ ଆଇ ନିଡ୍ ଟୁ ପ୍ରାକ୍ଟିସ୍ ମୋର। ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ଇଭେନ୍ ମୁଁ ରାତିକୁ ସେ 4-5 ଘଣ୍ଟା ହିଁ ଶୋଇପାରୁଥିଲି, ଆଉ ନିଜ ପୁରା ଫୁଲ୍ ଟାଇମ୍ ଦେଉଥିଲି ମୋ ପ୍ରାକ୍ଟିସ୍ ଉପରେ, ମୋ ଗୀତ ଉପରେ। ଯେତେବେଳେ ମୋତେ ଅଡିସନ୍ ଦେଉଥିଲି ଯେତେବେଳେ ମୁଁ, ସେତେବେଳେ ମୋତେ ଜଣାପଡ଼ିଲା କି ମୁଁ ଗୀତରେ ଟିକେ କମଜୋର ଅଛି, ତ ମୋତେ ବହୁ ମୋତେ ରାଉରକେଲାର ଗୋଟେ ଟିଚର୍ ପାଖକୁ ନେଇକି କଲେ, ପୁଲିନ୍ ସାର୍ ପାଖକୁ, ସେ ମୋତେ ଗୀତରେ ବହୁତ ସାହାଯ୍ୟ କଲେ। ତାପରେ ମୁଁ ଗୀତ ଆରମ୍ଭ କଲାବେଳକୁ 4 ମାସ ପରେ ମୁଁ ଟ୍ରେନିଂ ପାଇଁ ଯାଏ। ମୋତେ କଷ୍ଟ ଥିଲା କାହିଁକି ଏଇଠି ଲକଡାଉନ୍ ପାଇଁ ସବୁ କ୍ଲାସେସ୍ ବନ୍ଦ ଥିଲା, ସବୁ ଷ୍ଟୁଡ଼ିଓସ୍ ବନ୍ଦ ଥିଲା, ତ ମୁଁ ନିଜ ଛାତ ଉପରେ ପ୍ରାକ୍ଟିସ୍ କରୁଥିଲି, ଖରାରେ ପ୍ରାକ୍ଟିସ୍ କରୁଥିଲି, ବହୁତ କଷ୍ଟ ଥିଲା ସେତେବେଳେ, ଖରାରେ ପ୍ରାକ୍ଟିସ୍ କରିବା ଜାଗା ନଥିଲା ପ୍ରାକ୍ଟିସ୍ କରିବା ପାଇଁ, ଲେକିନ୍ ମୁଁ ମୋ ନିଜ ଚେଷ୍ଟା କରୁଥିଲି କି ଯେତିକି ଜାଗା ମୁଁ ପାଉଛି ସେତିକି ଜାଗାରେ ମୁଁ ପ୍ରାକ୍ଟିସ୍ କରିବି।